ନୂଆ ଡିଜିଟାଲ ନିୟମକୁ ଚ୍ୟାଲେଞ୍ଜ କରି ଅଦାଲତକୁ ଗଲା ହ୍ୱାଟ୍ସଆପ୍। ଆଜି ଲାଗୁ ହେଉଥିବା ସରକାରଙ୍କ ନୂଆ ଡିଜିଟାଲ ନିୟମକୁ ଚ୍ୟାଲେଞ୍ଜ କରି ମଙ୍ଗଳବାର ଦିନ ହ୍ୱାଟ୍ସଆପ୍ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାୟର କରିଛି। ଏହି ନିୟମାବଳୀ କାରଣରୁ ବ୍ୟବହାରକାରୀଙ୍କ ଗୋପନୀୟତା ଉଲ୍ଲଂଘନ କରିବା ଲାଗି ହ୍ୱାଟ୍ସଆପ୍ ବାଧ୍ୟ କରିବ ବୋଲି ହ୍ୱାଟ୍ସଆପ୍ କହିଛି। ସରକାର ଲାଗୁ କରୁଥିବା ନୂତନ ନିୟମ ଅନୁସାରେ ଫେସବୁକ୍ ମାଲିକାନାରେ ଥିବା ବାର୍ତ୍ତା ପ୍ରେରଣର ମାଧ୍ୟମ ହ୍ୱାଟ୍ସଆପ୍‌କୁ ପ୍ରେରିତ ବାର୍ତ୍ତାର ଉତ୍ସ ବା ମୂଳର ସନ୍ଧାନ ନେବାକୁ ପଡ଼ିବ। ଭାରତରେ ପ୍ରାୟ 400 ନିୟୁତ ବ୍ୟବହାରକାରୀ ଥିବା ହ୍ୱାଟ୍ସଆପ୍ ଏକ ବିବୃତିରେ କହିଛି, ଚାଟ୍‌ର ଉତ୍ସ ଚିହ୍ନଟ ପାଇଁ କୁହାଯିବା ଅର୍ଥ ହ୍ୱାଟ୍ସଆପ୍‌ରେ ପ୍ରେରିତ ପ୍ରତିଟି ବାର୍ତ୍ତାର ରେକର୍ଡ ରଖିବା। ଏହାଦ୍ୱାରା ଜନତାଙ୍କର ଗୋପନୀୟତା ଅଧିକାର ଉଲ୍ଲଂଘନ ହେବା। ହ୍ୱାଟ୍ସଆପ୍‌ର ଜଣେ ମୁଖପାତ୍ର କହିଛନ୍ତି, ଗୋପନୀୟତା ଅଧିକାର ଉଲ୍ଲଂଘନ ସଂକ୍ରାନ୍ତରେ ଆମେ ସମଗ୍ର ବିଶ୍ୱର ସିଭିଲ ସୋସାଇଟି ଏବଂ ବିଶେଷଜ୍ଞଙ୍କ ପରାମର୍ଶ କରିଛୁ। ଭାରତ ସରକାରଙ୍କ ସହ ମଧ୍ୟ ଆଲୋଚନା କରିଛୁ। ନୂଆ ଡିଜିଟାଲ ନିୟମକୁ ଗୋଟିଏ ନିୟମ ଭାରତୀୟ ସମ୍ବିଧାନରେ ଜନତାଙ୍କୁ ମିଳିଥିବା ଗୋପନୀୟତା ଅଧିକାର ଉଲ୍ଲଂଘନ କରିଛି ବୋଲି ଘୋଷଣା କରିବା ଲାଗି ଦାୟର ହୋଇଥିବା ପିଟିସନରେ ହ୍ୱାଟ୍ସଆପ୍ ଦିଲ୍ଲୀ ହାଇକୋର୍ଟଙ୍କୁ ଅନୁରୋଧ କରିଛି।